ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବଡ଼ଚଣା ଡାକ ବଙ୍ଗଳାଠାରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, କିଶୋର ସାମଲ, ପ୍ରକାଶ ପ୍ରଧାନ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ବଡ଼ଚଣା ପଞ୍ଚାୟତର ସମିତି ସଭ୍ୟ ମଧୁସୂଦନ ବଳ, ସ୍ମୃତିରଞ୍ଜନ ପ୍ରଧାନ, ମିହିର ସ୍ୱାଇଁ, ଅମର ମହାନ୍ତି, ଜିତେନ୍ଦ୍ର ଜେନା, ଟିମ୍ ବଡ଼ଚଣାର ସଭାପତି ଆଦିତ୍ୟ ଶତପଥୀ, ନବଦୀପ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ କହିଥିଲେ ଯେ ଗତ 31 ଦିନ ଯାଜପୁର ଜିଲ୍ଲାକୁ ଭିକେ ପାଣ୍ଡିଆନ ଆସିଥିଲେ, କିନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଶାନ୍ତି ଶୃଙ୍ଖଳା ସହ ଜନସାଧାରଣମାନଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଏହା ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଯଜାତି କିଶୋର ରାଉତ କହିଥିଲେ, ଧନ୍ୟବାଦ ପାତ୍ର ହେଉଛନ୍ତି ଟିମ୍ ବଡ଼ଚଣା, ଶୃଙ୍ଖଳା ପାଇଁ 2024 ନିଶ୍ଚିନ୍ତ ସଫଳତା ପାଇବା। ଟିମ୍ ବଡ଼ଚଣା ସଭାପତି କହିଥିଲେ, ବଡ଼ଚଣାରେ ଯାହା ବିକଶିତ ହୋଇଛି ତାହା ନବୀନ ପଟ୍ଟନାୟକଙ୍କ ପାଇଁ। ବିଧାୟକ କହିଥିଲେ, ବଡ଼ଚଣା ସବୁ ସମୟରେ ଆଗକୁ ଯାଉ, ଏହା ମୋର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରାଯାଇଥିଲା ଆଦିତ୍ୟ ଶତପଥୀଙ୍କୁ। ସମ୍ବର୍ଦ୍ଧନା ଜଣିକି ସେଇମାନଙ୍କୁ ଯେଉଁମାନେ 31 କରିଛନ୍ତି, ସେଥିରେ ସମସ୍ତ ମହିଳା ପୁରୁଷ 3 ଯେଉଁ ବନ୍ଧୁମାନେ ଯୋଗଦାନ କରିଥିଲେ ସମସ୍ତ ଲୋକଙ୍କ ଏ ଗୋଟିଏ ଉତ୍ସବ ପାଳିତ ହେଉଛି। ଉତ୍ସବର ଗୋଟିଏ ବାର୍ତ୍ତା ହେଉଛି ବିକାଶ ବାର୍ତ୍ତା। ସେ ବାର୍ତ୍ତା ଆମେ ଲୋକଙ୍କୁ ସେ ବାର୍ତ୍ତା ହିଁ ବର୍ତ୍ତମାନର ନିଶ୍ଚିତ ଭାବରେ ଆମର 31 ପ୍ରୋଗ୍ରାମ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଜେ ପାଣ୍ଡିଆନ ସାହୁ ଆସିଥିବା ବର୍ତ୍ତମାନ ଗସ୍ତରେ ବିକାଶର ଯେଉଁ ବର୍ତ୍ତମାନକୁ ବିକାଶ କରିବା ପାଇଁ ସେ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନବାସୀ ସମସ୍ତେ ତାଙ୍କୁ ଅପର ସହଯୋଗ କରିଥିଲୁ, ସମ୍ବର୍ଦ୍ଧିତ କରିଥିଲେ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ବର୍ତ୍ତମାନମାନଙ୍କର ବିଧାୟକ ଶତପଥୀ ବର୍ତ୍ତମାନ ଅନେକ ବିକାଶ କରୁଛନ୍ତି, ତା'ର ଅତୁଳନୀୟ ଆପଣ ସମସ୍ତେ ବର୍ତ୍ତମାନ ବସି ଲାଗିଛନ୍ତି। ବିକାଶ ସେହି ଧାରାକୁ ଯୋଡ଼ିବା ପାଇଁ ଆଉ କିଛି ବିକେ ପାଣ୍ଡିଆନ ସାର ଆସି ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଡିମାଣ୍ଡ ହୋଇଥିଲା ସେଠି ଅନେକ ଜନସାଧାରଣ ସେଠି ଅଭିଯୋଗ କରିଥିଲେ, ଏଠି ମଧ୍ୟ 15 ଭିତରେ ସବୁ ଯାହା କାର୍ଯ୍ୟକ୍ରମ କରିବା ପାଇଁ ସେ ବାଟ ଦେଇଥିଲେ ଏବଂ ପ୍ରତ୍ୟେକ ସ୍କୁଲ କଲେଜ ଏବଂ ଧର୍ମାନୁଷ୍ଠାନକୁ ବିକାଶ କରିବା ପାଇଁ ମାନବର ଶ୍ରୀମତ ବିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି 7 ଭିତରେ କାର୍ଯ୍ୟକ୍ରମ କରିବେ ବୋଲି ଆଶା ରଖିଥିଲେ। ବଡ଼ଚଣା ଗୋଟେ ନିଆରା ଏଠି ନିର୍ବାଚନ ମଣ୍ଡଳୀ ମାନବର ବିଧାୟକ 6 ବିଧାୟକ ହୋଇଛନ୍ତି। ଦଳର ସମସ୍ତ ନେତୃମଣ୍ଡଳୀ ଏକାଠି ଅଛନ୍ତି। ଦଳକୁ ଆଗକୁ ସମନ୍ୱିତ କରିବା ପାଇଁ ବିକାଶକୁ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ବଡ଼ଚଣାର ସମସ୍ତ ଯୁବକ ସାଥୀ ଆମ ମାଆମାନେ ଯେଉଁମାନେ ଯୁବ ଆମର ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଏବଂ ସରକାର ସମସ୍ତରେ ଅନୁଷ୍ଠାନ ସମସ୍ତେ ଆମକୁ ସହଯୋଗ ଦେଉଛନ୍ତି। ପ୍ରକୃତରେ ବିକଶିତ ବଡ଼ଚଣା ଆମ ସଂକଳ୍ପର ସଭାପତି ନୁହେଁ, ଏହା ଆମର ମାନ୍ୟବର 5 ସେପ୍ଟେମ୍ବର ଯେଉଁ ଗସ୍ତ ଥିଲା ସେ ଗସ୍ତକୁ ସଫଳ କରିଦେବାରେ ଏକ ସମ୍ବର୍ଦ୍ଧନା ସଭା ଥିଲା। ବିକଶିତ ବଡ଼ଚଣା ଆମ ସଂକଳ୍ପ, ଏ ସଂକଳ୍ପ ଆମେ ନେଇନୁ, ଏ ସଂକଳ୍ପ ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ତାଙ୍କ ଯୁବକ ଅବସ୍ଥାରେ 1977 ମସିହାରେ ଏ ସଂକଳ୍ପ ନେଇଥିଲେ। ବିକାଶ ଉପରେ ବିକାଶ ହେଇ ଚାଲିଛି, ବିକାଶର ଗତିକୁ କେହି ରୋକିବା ସମ୍ଭବପର ନୁହେଁ, ଏ ବିକାଶ ଆଗକୁ ମଧ୍ୟ ଏମିତି ଚାଲୁନାହିଁ। ବିକଶିତ ବଡ଼ଚଣା ଆମ ସଂକଳ୍ପ ଯେଉଁ ନାରା ଦିଆହେଇଛି ବା ଏଇ ଯେଉଁ ବନ୍ଧୁ ମିଳନ କରାଯାଉଛି, ବିକଶିତ ବଡ଼ଚଣା ମାଧ୍ୟମରେ ଯେଉଁ ବନ୍ଧୁ ମିଳନ କରାଯାଉଛି, ଏ ବନ୍ଧୁ ମିଳନ ଏକ ରାଜନୈତିକ ଦଳ ହିସାବରେ କରାଯାଉନି। ଯେହେତୁ 5 ସଚିବ ଯେଉଁ ଦପ୍ତର ନେଇ ଚଣ୍ଡିଖୋଲ ଠାରେ ଉପସ୍ଥିତ ଥିଲେ, ତାଙ୍କୁ ସହଯୋଗ କରିବା ପାଇଁ ଯେଉଁ ବଡ଼ଚଣାର 30,000-40,000 ଲୋକ ଯାଇ ପହଞ୍ଚିଲେ, ଆଜି ଟିମ୍ ବଡ଼ଚଣା ଓ ମାନ୍ୟବର ବିଧାୟକଙ୍କ ତରଫରୁ ଆଜି ସେହି ଲୋକମାନଙ୍କୁ ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ସମ୍ବର୍ଦ୍ଧିତ କଲେ। ଏଇଟା ଏକ ସାଧୁ ଉଦ୍ୟମ, ଏଇଟା ବଡ଼ଚଣାରେ ଏକ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ହେଲା। ଏଥିରେ ପ୍ରମାଣିତ ହେଲା ଏଥରକ 30,000 ଲୋକ ଯେଉଁ ଯାଇଥିଲେ ମାନ୍ୟବରଙ୍କ ବିଧାୟକଙ୍କ ଉଦ୍ୟମରେ, ଯେଉଁ 30,000 ଲୋକ ସେଠି ଯାଇ ସହଯୋଗ କରିଥିଲେ, ସେହିମାନେ ହିଁ ଆଗାମୀ ଦିନରେ ଆଗାମୀ 2024 ଆମର ସଂକଳ୍ପ ନେବେ। ପୁଣି ଥରେ ମାନ୍ୟବର ବିଧାୟକଙ୍କୁ 7ମ ଥର ପାଇଁ ବିଧାନସଭାକୁ ପଠାଇ ବଡ଼ଚଣାର ଗର୍ବ
गौरव पुणि थे रखिए। बड़चणारु नरहरि बिहारी रिपोर्ट।